ମାନେ ଆମେ ଆଜି ପୂର୍ଣ୍ଣ ସଂଖ୍ୟା ସହିତ ଅନ୍ୟ ଏକ ପୂର୍ଣ୍ଣ ସଂଖ୍ୟାର ଯୋଗ କିପରି କରିବା ସେ ବିଷୟରେ ଜାଣିବା। ତେବେ ଆମେ ସଂଖ୍ୟା ରେଖା କଥା ଜାଣିଛୁ ଆଉ ପୂର୍ଣ୍ଣ ସଂଖ୍ୟା କଥା ବି ଜାଣିଛୁ, ତା ବିଷୟରେ ଅଧିକ ଆଲୋଚନା କରିବା। ତେବେ ଆମେ ଯଦି ଦେଖିବା ଯେ ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ, ତେବେ ସମସ୍ତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ସମସ୍ତ ଋଣାତ୍ମକ ସଂଖ୍ୟାକୁ ନେଇ ଯେଉଁ ସଂଖ୍ୟା ଗଠିତ ତାକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିଥାଉ। ତେବେ ତାକୁ ଯଦି ଆମେ ଲେଖିବା ତେବେ ତାହା ଏହି ପ୍ରକାରର ହେବ। ଦେଖିପାରୁଛ ପିଲାମାନେ, ତେବେ ସଂଖ୍ୟା ଗୁଡ଼ିକ କିପରି କ୍ରମାନ୍ୱୟରେ ଅଛନ୍ତି ଏବଂ ସେଥିରୁ କେଉଁଟି ଆରମ୍ଭ କେଉଁଟି ଶେଷ ଆମେ ଜାଣିପାରୁନାହୁଁ। ଯଦି ଆମକୁ ପଚରାଯାଏ ତେବେ ସବୁଠାରୁ ବଡ଼ ପୂର୍ଣ୍ଣ ସଂଖ୍ୟାଟି କେଉଁଟି, ତେବେ କହିପାରିବା ନାହିଁ, କିମ୍ବା କେଉଁଟି ଛୋଟ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ତାହା ମଧ୍ୟ କହିପାରିବା ନାହିଁ। ଅର୍ଥାତ୍ ଏହି ସଂଖ୍ୟା ଗୁଡ଼ିକ ସୀମାହୀନ ଭାବରେ ବିସ୍ତୃତ। ଠିକ୍ ସେହିପରି ଆମେ ଯେତେବେଳେ ଜ୍ୟାମିତି କଥା ଚିନ୍ତା କରିବା, ଯେତେବେଳେ ସରଳ ରେଖା କଥା ଉଠେ, ସେତେବେଳେ ସରଳ ରେଖାଟି ଉଭୟ ଦିଗକୁ ସୀମାହୀନ ଭାବେ ବିସ୍ତୃତ ହେଲା। ତେବେ ଆମେ ଯେବେ ଦେଖିବା ସରଳ ରେଖାଟି ମଧ୍ୟ ସୀମାହୀନ ଭାବେ ବିସ୍ତୃତ। ଏପଟେ ମୋର ସ୍ୱର ଚିହ୍ନ ଅଛି, ଏଥିରୁ ଆମେ ଜାଣୁଛୁ ଯେ ସରଳ ରେଖାଟି ଉଭୟ ପାର୍ଶ୍ୱରେ ସୀମାହୀନ ଭାବେ ବିସ୍ତୃତ। ତେବେ ଏହି ପୂର୍ଣ୍ଣ ସଂଖ୍ୟା ସହିତ ସରଳ ରେଖାର ସାମଞ୍ଜସ୍ୟ ରହିଛି, ଯେହେତୁ ପୂର୍ଣ୍ଣ ସଂଖ୍ୟା ମଧ୍ୟ ସୀମାହୀନ ଭାବେ ବିସ୍ତୃତ ଓ ସରଳ ରେଖା ମଧ୍ୟ ସୀମାହୀନ ଭାବେ ବିସ୍ତୃତ। ତେବେ এই দুইটা ମଧ୍ୟରେ ଯଦି ସମ୍ପର୍କ ଦେଖାଯାଏ ତେବେ ଆମେ ଗୋଟେ ଏକ ସମ୍ପର୍କ ପାଇବା। ସରଳ ରେଖାର ପ୍ରତ୍ୟେକଟି ବିନ୍ଦୁ ସହିତ ଆଉ ଆମ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ଏକ ସମ୍ପର୍କ ହୋଇ ରହିଛି। ତାକୁ ଯଦି ଆମେ ସ୍ଥାନିତ କରିବା ତେବେ କ'ଣ ପାଇବା? ଯଦି ଆମେ ସରଳ ରେଖାରେ ସ୍ଥାନିତ କରିବା ପିଲାମାନେ, ଏହିପରି ଏକ ଚିତ୍ର ଆମେ, ତେବେ ଏହି ଚିତ୍ରଟି ହେଲା ଯେ ଆମେ ସରଳ ରେଖା ସହିତ ପୂର୍ଣ୍ଣ ସଂଖ୍ୟାକୁ ଏକତ୍ରିତ ଭାବରେ କ'ଣ କଲୁ, ଦର୍ଶାଇଲୁ। ତେବେ ଏହି ରେଖା ସାହାଯ୍ୟରେ ଆମ ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଆମେ ଦର୍ଶାଇଲୁ, ୟାକୁ କୁହାଯାଏ ସଂଖ୍ୟା ରେଖା। କ'ଣ କହିବା? ସଂଖ୍ୟା ରେଖା। ତେବେ ସଂଖ୍ୟା ରେଖାରେ ଆମେ ଟିକେ ଦେଖିବା ଯେ ଆମେ ଯେତେବେଳେ ଡାହାଣ ପାର୍ଶ୍ୱକୁ ଯାଉଛୁ ସେତେବେଳେ ସଂଖ୍ୟା ଗୁଡ଼ିକ ବଡ଼ ହୋଇ ଯାଉଛି। ଠିକ୍ ସେହିପରି ଯେତେବେଳେ ଆମେ ବାମ ପାର୍ଶ୍ୱକୁ ପିଲାମାନେ ଆସୁଛୁ ସେତେବେଳେ ସଂଖ୍ୟା ଗୁଡ଼ିକ ଛୋଟ ହୋଇ ଆସୁଛୁ। ତେବେ ଏଥିରୁ ଆମେ କ'ଣ ଶିଖିବା ଯେ ସଂଖ୍ୟା ରେଖାରେ ଯଦି ଡାହାଣ ପାର୍ଶ୍ୱକୁ ଯିବା, ଯେକୌଣସି ସ୍ଥାନରୁ ଯଦି ଡାହାଣ ପାର୍ଶ୍ୱକୁ ଯିବା ତେବେ ବଡ଼ ସଂଖ୍ୟା ଗୁଡ଼ିକ ପାଇବା। ଠିକ୍ ସେହିପରି ଯେତେବେଳେ ସଂଖ୍ୟା ରେଖାର ଯେକୌଣସି ସ୍ଥାନରୁ ଆମେ ବାମ ପାର୍ଶ୍ୱକୁ ଆସିବା ସେତେବେଳେ ସାନ ସଂଖ୍ୟା ଗୁଡ଼ିକୁ ପାଇବା। ତେବେ ଆମେ ଏଥିରୁ ଜାଣିଲେ ଯେ ସଂଖ୍ୟା ରେଖା ସାହାଯ୍ୟରେ ଆମେ ଯେତେବେଳେ ଯିବା ଆଗକୁ କିମ୍ବା ପଛକୁ ଯିବା ବା ଡାହାଣକୁ କିମ୍ବା ବାମକୁ ଯିବା, ସଂଖ୍ୟା ରେଖାର ଡାହାଣ ପାର୍ଶ୍ୱରେ ଗଲେ ଆମେ ବଡ଼ ସଂଖ୍ୟା ପାଇବା। ଠିକ୍ ସେହିପରି ସଂଖ୍ୟା ରେଖାର ବାମ ପାର୍ଶ୍ୱକୁ ଗଲେ ଆମେ ଛୋଟ ସଂଖ୍ୟା ସବୁ ପାଇବା। ଏହା ଆମେ ଜାଣିଲେ। ବର୍ତ୍ତମାନ ଆମେ ସଂଖ୍ୟା ରେଖା ବିଷୟରେ ଅଧିକ କିଛି ଜାଣିବା। ତେବେ ଦେଖ ପିଲାମାନେ, ସଂଖ୍ୟା ରେଖାରେ ଆମେ ଯୋଗ କିପରି କରିବା। ଯୋଗ ଏବେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ କିପରି ଯୋଗ କରିବା। ଦେଖନ୍ତୁ, ଦେଖ ସଂଖ୍ୟା ରେଖାରେ ଦିଆଯାଇଛି, ଯେଉଁ ସଂଖ୍ୟା ରେଖା କଥା ଆମେ ଆଲୋଚନା କରୁଥିଲେ ସେହି ସଂଖ୍ୟା ରେଖା ଗୁଡ଼ିକ ଅଛି। ତେବେ ଦେଖ, ଯେତେବେଳେ 1 ସହିତ 2ର ଯୋଗ ହେଉଛି, 1 + 2 = 3। ଆମେ ଥିଲେ 1ରେ, ଯେତେବେଳେ ଦୁଇଟା ଘର ଯୋଗ କଲେ 2, 3। ତେବେ ଡାହାଣ ପାର୍ଶ୍ୱକୁ ଗଲେ ଠିକ୍ ସେହିପରି -2 ସହିତ ଯେତେବେଳେ 3ର ଯୋଗ ହେଉଛି ଆମେ ଅଛୁ -2ରେ, ଯେତେବେଳେ 3ର ଯୋଗ ହେଉଛି 1, 2, 3, ସେତେବେଳେ 1 ସ୍ଥାନରେ ଆମେ ପହଞ୍ଚୁଛୁ। ଏଥିରୁ ଜାଣୁଛୁ ଯେ ଯେତେବେଳେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟିଏ ଧନାତ୍ମକ ସଂଖ୍ୟାର ଯୋଗ ହେଉଛି
ସେତେବେଳେ ଆମେ କୁଆଡ଼େ ଯାଉଛୁ ସଂଖ୍ୟା ରେଖାର ଡାହାଣ ପାର୍ଶ୍ୱକୁ ଯାଉଛୁ। କ'ଣ ଜାଣିଲା ଯେ ସଂଖ୍ୟା ରେଖାରେ ଯେକୌଣସି ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଯୋଗ କଲେ ଆମେ ସଂଖ୍ୟା ରେଖାର ଡାହାଣ ପାର୍ଶ୍ୱକୁ ଯିବା। ବୁଝିଲ ପିଲାମାନେ? ଏବେ ସଂଖ୍ୟା ରେଖାରେ ଯେକୌଣସି ସଂଖ୍ୟା ସହିତ ଆମେ ଯଦି ଧନାତ୍ମକ ସଂଖ୍ୟାର ଯୋଗ କରିବା ତେବେ ଆମେ ସଂଖ୍ୟା ରେଖାରେ ଡାହାଣ ପାର୍ଶ୍ୱକୁ ଯିବା। ଠିକ୍ ସେହିପରି ଯେତେବେଳେ ଆମେ ବିୟୋଗ କରିବା ସଂଖ୍ୟା ରେଖାରେ କ'ଣ କରିବା ବିୟୋଗ କରିବା। ଦେଖନ୍ତୁ ଆମ ସଂଖ୍ୟା ରେଖା ଅଛି, ସଂଖ୍ୟା ରେଖାରେ ଯେତେବେଳେ ଧନାତ୍ମକ ସଂଖ୍ୟାର ବିୟୋଗ କରାଯାଏ ପିଲାମାନେ କ'ଣ କରିବା? ଦେଖ ଏଠି ଅଛି 5, 5ରୁ 2 ବିୟୋଗ କରିବା। 5ରୁ 2 ବିୟୋଗ କଲେ କେତେ ପିଲାମାନେ 3। ଆମେ ଥିଲୁ 5ରେ, କେତେ ହେଲା 2 ହେଲା 3 ହେଲା 5, 4, 3। 5ରୁ 2 ବିୟୋଗ କଲେ 3। ଠିକ୍ ସେହିପରି 2ରୁ ଆମେ 4 ବିୟୋଗ କରିବା। 2ରୁ ଯଦି 4 ବିୟୋଗ କରିବା ତେବେ 2ରେ ଅଛୁ, 4ଟା ଘର ପଛକୁ ଆସିବା 1, 2, 3, 4 -2 ହେଲା। ଠିକ୍ ସେହିପରି -3 ସହିତ ଯେତେବେଳେ -2ର ବିୟୋଗ କରିବା, -3ରୁ 2ଟା ପଛକୁ ଆସିବା -3, -5। ତେବେ -3ରୁ 2 ବିୟୋଗ କଲାବେଳେ ଆମେ -5 ପାଖରେ ପହଞ୍ଚିବା। ଏବେ ଆମେ କ'ଣ ଜାଣିଲେ ଯେ ଯେକୌଣସି ପୂର୍ଣ୍ଣ ସଂଖ୍ୟାରୁ ଯେତେବେଳେ ଆମେ ଧନାତ୍ମକ ସଂଖ୍ୟାକୁ ବିୟୋଗ କରୁ ତେବେ ଆମେ ସଂଖ୍ୟା ରେଖାର ବାମ ପାର୍ଶ୍ୱକୁ ଆସିବା। ତେବେ ପିଲାମାନେ କ'ଣ ଜାଣିଲେ? ସଂଖ୍ୟା ରେଖାରେ କୌଣସି ସଂଖ୍ୟାରୁ ଧନାତ୍ମକ ସଂଖ୍ୟାର ବିୟୋଗ କଲେ ଆମେ ସଂଖ୍ୟା ରେଖାର ବାମ ଆଡ଼କୁ ଯିବା। ବୁଝିଲ ପିଲାମାନେ? ତେବେ ସଂଖ୍ୟା ରେଖାରେ ଆମେ ଯେତେବେଳେ କୌଣସି ଧନାତ୍ମକ ସଂଖ୍ୟାର ବିୟୋଗ କରୁଛୁ ତେବେ ଆମେ କୁଆଡ଼େ ଯିବା? ତାର ବାମ ପାର୍ଶ୍ୱକୁ ଯିବା। ହେଲା ପିଲାମାନେ? ତେବେ ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟାର କିପରି ଯୋଗ କରିବା ସେ ବିଷୟରେ ଜାଣିବା। କ'ଣ ଜାଣିବା? ସଂଖ୍ୟା ରେଖାରେ ଆମେ କୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟାର ଯୋଗ କରିବା। ଦେଖ ପିଲାମାନେ -1 ସହିତ -3ର ଯୋଗ କରିବା। -1 ସହିତ -3ର ଯୋଗ କଲେ ହେଲା -4, -3 ରହିଲା ଏଇଠି। ଏବଂ ଯେତେବେଳେ 3ଟା ଯୋଗ କଲୁ -3 ଯୋଗ କଲୁ, -1ରେ ଯେତେବେଳେ -3 ଯୋଗ କଲୁ ତେବେ କୁଆଡ଼େ ଗଲା? -2, -3, -4। ସେମାନେ କେଉଁଠି ପହଞ୍ଚିଲେ? -4ରେ ପହଞ୍ଚିଲେ। କୁଆଡ଼େ ଗଲେ? ବାମ ପାର୍ଶ୍ୱକୁ ଗଲେ। ଠିକ୍ ସେହିପରି ଯେତେବେଳେ 2 ସହିତ -2ର ଯୋଗ କରିବା, 2 ଅଛି, 2 ସହିତ ଯେତେବେଳେ -2ର ଯୋଗ କରୁଛୁ ଆମେ ସଂଖ୍ୟା ରେଖାର ବାମ ପାର୍ଶ୍ୱକୁ ଆସିବା। 2 ମିଶାଣ -2 = 0, ବାମ ପାର୍ଶ୍ୱକୁ ଆସିଲେ। ଠିକ୍ ସେହିପରି ଯେତେବେଳେ 6 ସହିତ -3ର ଯୋଗ କରିବା, 6 ସହିତ -3ର ଯୋଗ କରିବା ତେବେ କେଉଁଠି ପହଞ୍ଚିବା? 5, 4, 3। ତେବେ 6 ସହିତ -3ର ଯଦି ଯୋଗ କରିବା ତେବେ 3 ସ୍ଥାନରେ ପହଞ୍ଚିବା। ହେଲା। ତେବେ ଆମେ କ'ଣ ଜାଣିଲେ? ଏଥିରୁ ଜାଣିଲେ ଯେ କୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଯେତେବେଳେ ଋଣାତ୍ମକ ସଂଖ୍ୟାର ଯୋଗ କରାଯାଏ ସେତେବେଳେ ଏହି ପୂର୍ଣ୍ଣ ସଂଖ୍ୟା ସହିତ କ'ଣ କରାଯାଏ? ଯୋଗ କରାଯାଉଥିବା ଋଣାତ୍ମକ ସଂଖ୍ୟାର ବିପରୀତ ସଂଖ୍ୟାକୁ ବିୟୋଗ କରାଯାଏ। ହେଲା। ତେବେ ସଂଖ୍ୟା ରେଖାରେ ଏକ ସଂଖ୍ୟା ସହ କୌଣସି ଋଣାତ୍ମକ ସଂଖ୍ୟାର ଯୋଗ କରିବା ଅର୍ଥ ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟାକୁ ବିୟୋଗ କରିବା। ଦେଖିପାରୁଛ ପିଲାମାନେ? ହେଲା। ତେବେ ବୁଝିଲେ ଯେ ଆମେ କୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଯେତେବେଳେ କୌଣସି ଋଣାତ୍ମକ ସଂଖ୍ୟାକୁ ଯୋଗ କରିଥାଉ ସେତେବେଳେ କ'ଣ କରୁ? ପୂର୍ଣ୍ଣ ସଂଖ୍ୟାରୁ ସେହି ଋଣାତ୍ମକ ସଂଖ୍ୟାର ବିପରୀତ ସଂଖ୍ୟାକୁ ତାଠାରୁ ବିୟୋଗ କରିଥାଉ। ହେଲା ପିଲାମାନେ? ବର୍ତ୍ତମାନ ଆମ ପୂର୍ଣ୍ଣ ସଂଖ୍ୟା ସହିତ ଠାରୁ କିପରି ଋଣାତ୍ମକ ସଂଖ୍ୟାର ବିୟୋଗ କରିବା ସେ ବିଷୟରେ ଜାଣିବା। ଦେଖ
କୌଣସି ପୂର୍ଣ୍ଣ ସଂଖ୍ୟା ଠାରୁ କ'ଣ କରିବା ଋଣାତ୍ମକ ସଂଖ୍ୟାର ବିୟୋଗ କରିବା। ଦେଖ ପିଲାମାନେ 3 ଫେଡାଣ -2 3 ଫେଡାଣ -2 ସମାନ କେତେ ହେଉଛି 3 ମିଶାଣ 2 ସମାନ 5 ହେଲା। ସଂଖ୍ୟା ରେଖାରେ ଦେଖ 3 କେଉଁଠି ଅଛି ଏଠି ରହିଲା 3 ହେଲା। 3 ମିଶାଣ 2 ସମାନ 4 ଠିକ୍ ସେହିପରି -5 ରୁ ଯେତେବେଳେ -1 ବିୟୋଗ କରିବା କ'ଣ କରିବା -5 ମାଇନସ୍ ମାଇନସ୍ ଆମର ଇଣ୍ଟୁ ହେଲେ ହେଇଯିବ +1 ତେବେ -5 +1 ଇକ୍ୱାଲ୍ ଟୁ -4 ତେବେ -5 +1 ଇକ୍ୱାଲ୍ ଟୁ -4 ଠିକ୍ ସେହିପରି -1 ରୁ ଯେତେବେଳେ -2 କୁ ବିୟୋଗ କରିବା ତେବେ -1 ସହିତ 2 ର ଯୋଗଫଳ ନିର୍ଣ୍ଣୟ କରିବା -1 +2 ଇକ୍ୱାଲ୍ ଟୁ 0 ଓ 1 1 ପାଖରେ ଆମେ ପହଞ୍ଚିବା। ଏଥିରୁ କ'ଣ ଜାଣିଲେ ଯେ କୌଣସି ପୂର୍ଣ୍ଣ ସଂଖ୍ୟାରୁ ଯଦି ଆମେ କୌଣସି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରିବା ସେତେବେଳେ କ'ଣ କରୁ ପ୍ରଥମ ପୂର୍ଣ୍ଣ ସଂଖ୍ୟା ସହିତ ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟାର ବିପରୀତ ସଂଖ୍ୟାକୁ ଯୋଗ ହେଲା। ତେବେ କୌଣସି ସଂଖ୍ୟା ରେଖାରୁ ଏକ ଋଣାତ୍ମକ ସଂଖ୍ୟା ବିୟୋଗ କରିବା ଅର୍ଥ ପ୍ରଥମ ସଂଖ୍ୟାରେ ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟାକୁ ଯୋଗ କରିବା। ବୁଝିପାରିଲେ ପିଲାମାନେ? ଏବେ ଆମେ ଜାଣିଲେ ଯେ ପୂର୍ଣ୍ଣ ସଂଖ୍ୟା ସହିତ କିପରି ଧନାତ୍ମକ ସଂଖ୍ୟାର ଯୋଗ କରିବା, କିପରି ଋଣାତ୍ମକ ସଂଖ୍ୟାର ଯୋଗ କରିବା, କିପରି ଧନାତ୍ମକ ସଂଖ୍ୟାର ବିୟୋଗ କରିବା, କିପରି ଋଣାତ୍ମକ ସଂଖ୍ୟାର ବିୟୋଗ କରିବା। ବର୍ତ୍ତମାନ ତୁମ ପାଖରେ ଗୋଟିଏ ପ୍ରଶ୍ନ ଦିଆଯାଇଛି, ସେ ପ୍ରଶ୍ନକୁ ଦେଖିବ ଆଉ ଏହାର ଉତ୍ତର ବସି କରିବ। ବୁଝିବ ପିଲାମାନେ? ଏହି ପ୍ରଶ୍ନଟିକୁ ଦେଖ ଆଉ ଏହି ପ୍ରଶ୍ନ ଗୁଡ଼ିକ ଘରେ ନିଜେ କରିବା ପାଇଁ ଚେଷ୍ଟା କରିବ ହେଲା। ଧନ୍ୟବାଦ। ଏବେ ଘରେ ଥିବ, ସୁରକ୍ଷିତ ରହିଥିବ ଓ ଏହି କାମ ଗୁଡ଼ିକ କରିବ ହେଲା।